ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। କବି ପରିଚୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ତାଙ୍କ ବଳିଷ୍ଠ କବିତ୍ୱ ପାଇଁ ବେଶ୍ ପରିଚିତ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ଆଳଙ୍କରିକ, କାଳ୍ପନିକ ତଥା ପୌରାଣିକ କାବ୍ୟ ରଚନାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କର ପ୍ରତ୍ୟେକଟି କାବ୍ୟ ହେଉଛି ସଂସ୍କୃତ ପରମ୍ପରାର ଯଥାର୍ଥ ଉତ୍କଳୀୟ ରୂପ। ତାଙ୍କ ଦ୍ୱାରା ରଚିତ କେତେକ କାବ୍ୟଗ୍ରନ୍ଥ ଯାହା ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ ହୋଇ ରହିଯାଇଛି ସେଗୁଡ଼ିକ ହେଲା ଲାବଣ୍ୟବତୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ଛାନ୍ଦଭୂଷଣ ଓ ଅବନା ରସତରଙ୍ଗ। ଆଲୋଚ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କାବ୍ୟ କବି ଉପେନ୍ଦ୍ର ଭଞ୍ଜଙ୍କ ବହୁଚର୍ଚ୍ଚିତ ପୌରାଣିକ କାବ୍ୟ ବୈଦେହୀଶ ବିଳାସର 40 ଛାନ୍ଦର ଅଂଶବିଶେଷ। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ଆଲୋଚ୍ୟ କବିତାରେ ଲଙ୍କାନରେଶ ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ଶ୍ରୀରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଏଥିରେ କବିଙ୍କ ଅଳଙ୍କାରବାଦିତା, ଶବ୍ଦ ନିର୍ମାଣର ପ୍ରୟୋଗ ଶୈଳୀ ସଙ୍ଗେ ସଙ୍ଗେ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ପ୍ରକାଶ ପାଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ରାଘବ ମାନେ ଶ୍ରୀରାମଚନ୍ଦ୍ରଙ୍କର ଆଶା ବା ମନ ବଳିଲା ମାନେ ଇଚ୍ଛା ପ୍ରକଟିତ ହେଲା ସୀତା ପ୍ରାପତିରେ ମାନେ ସୀତାଙ୍କୁ ପାଇବା ପାଇଁ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ସେଥିପାଇଁ ସେ ବିରାଟ ସମୁଦ୍ର, ସିନ୍ଧୁ ମାନେ କ'ଣ ସମୁଦ୍ରକୁ, ପର୍ବତ ସମାନ ପଥର ଖଣ୍ଡ ଗୁଡ଼ିକ ସାହାଯ୍ୟରେ ପୋତି ସମୁଦ୍ର ପାରି ହେବାକୁ ବିଚାର କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ ଜଳ ଫିଫିକୃତ କରି ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି ମାନେ କପି ମାନେ ବାନର ସେନା। ବାନର ମାନେ ଯେତେ ପର୍ବତ ବା ପଥର ଖଣ୍ଡ ଗୁଡ଼ିକ ସମୁଦ୍ରରେ ପକାଇଲେ କ'ଣ ହେଇଗଲା, ସବୁଯାକ ବୁଡ଼ି ଯାଉଥିଲା। ବୁଦ୍ ବୁଦ୍ ନ ଦିଶେ ଜଳ ଫିଫିକୃତ କରେ ମାନେ ସମୁଦ୍ରରେ ଯେତେ ଯାହା ପକାଇଲେ ମଧ୍ୟ ଯେଉଁ ଫେନାୟିତ ଦୃଶ୍ୟ ବା ବୁଦ୍ ବୁଦ୍ ଶବ୍ଦ ହୁଏ ପାଣିରେ କିଛି ପକାଇଲେ ତାହା କିଛି ଦୃଶ୍ୟମାନ ହେଉନଥିଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ଶ୍ରୀରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହେଇକି, ବିସ୍ମିତ ହୋଇକି, ନିଶ୍ୱାସ ତେଜି ମାନେ ଦୀର୍ଘ ନିଶ୍ୱାସ ଛାଡ଼ିକି, ବରୁଣ ବା ଜଳଦେବତାଙ୍କୁ ପ୍ରସନ୍ନ କରିବାକୁ ବା ସନ୍ତୁଷ୍ଟ କରିବା ନିମନ୍ତେ ବିନା ଆସନରେ କ'ଣ କଲେ, ଶୟନ କଲେ। କେଉଁଠି, ଦର୍ଭ ଶୟନେ ଯେ। ଦର୍ଭ ଶୟନେ ମାନେ କ'ଣ, ଘାସ ବା କୁଶ ଉପରେ ଶଯ୍ୟା କରିକି ସେ ଶୟନ କଲେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ମାନେ ଏଠାରେ କବି କହୁଛନ୍ତି ହେ ପଣ୍ଡିତମାନେ, ବୁଧେ ମାନେ କ'ଣ, ହେ ପଣ୍ଡିତମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ ମାନେ ଅନ୍ୟ ବିଷୟଟିକୁ ଶୁଣ। ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାର ଯେ। ଦଶ ଶିର ମାନେ କ'ଣ, ଦଶଟା ମୁଣ୍ଡଧାରୀ ରାବଣ, ଲଙ୍କାପତି ରାବଣ। ଶିର ମାନେ କ'ଣ, ମୁଣ୍ଡ। ଦଶ ଶିର ମାନେ ଦଶଟା ମୁଣ୍ଡ। ତ ଦଶ ମୁଣ୍ଡ ବା ଦଶ ଶିରଧାରୀ ରାବଣ କ'ଣ କଲା, ବରଗିଲା ମାନେ ପଠାଇଲା କାହାକୁ, ଶୁକ ଓ ସାରଣ ନାମକ ତାର ଦୁଇଟି ଦୂତଙ୍କୁ କରି ଚାର ଯେ ମାନେ ସେମାନଙ୍କୁ କ'ଣ ଦୂତ କରି ସେ ପ୍ରେରଣ କଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମୀ ଶରଣ କି କାରଣ ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ରାବଣ ଶୁକ ଏବଂ ସାରଣଙ୍କୁ କହୁଛି ଯେ ଯାଅ, ବିଭୀଷଣକୁ ଯାଇକି କୁହ ଯେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ମାନେ କ'ଣ, ବଡ଼ ଭାଇ ପିତାଙ୍କ ସହ ସମାନ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଏବଂ ସେ ନ ବୁଝି ନ ସୁଝିକି ମାନେ କିଏ, ବିଭୀଷଣ ତା ବଡ଼ ଭାଇ ରାବଣର କଥାକୁ ବୁଝି ନ ବୁଝି ମାନେ କିଛି ନ ବୁଝି ନ ସୁଝିକି, କୋପି ମାନେ ରାଗିକି, ତା ବାଣୀ ପିତା କରି ଯେ। ତାର ବାଣୀ ବା କଥାକୁ ସେ ପିତା ବା ମନ୍ଦ କରି ପଳେଇଛି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ତ ଶୁକ ଏବଂ ସାରଣଙ୍କ ମାଧ୍ୟମରେ ରାବଣ ବିଭୀଷଣକୁ କହୁଛି ଯେ ତୁ
विभूति की भुंजुथिलु विभूति माने ऐश्वर्य को भोग करुथिलु बड़ कूले जनमी शरण की कारणे जी एठारे विभूति भूषण कहुच्छे क्या राम को तो सी कहूँ विभीषण को कहूँ जे बड़ कूले जनमी माने तोर जन्म होछि बड़ कूल तो बड़ कूल जन्म नहीं मध्य से कौन करछि विभूति भूषण अर्थात बैरागी रामर शरण रे जाइकी पशिछि बोली कुल अंगद को पिता शत्रु भक्ति पुण्य बादर जाई पितृव्य बाहुड़ाओ सैन्य जे विहाय से बिहरी सागरण चिणी जाई वर्तक स्वरूप धृत केटी हो कही बोल अंगद को पिता शत्रु भक्ति पुण्य बादर जाई पितृव्य बाहुड़ाओ सैन्य जे सुख एवं सारण माध्यम किए कौची रावण कौची काहांकु अंगद को जी कि बालीर पुत्र जे जाइकी कहिबे से माने सुख एवं सारण कहिबे जे तो पिता बालींको शत्रु राम जे तांको हत्या करिछि तांको भक्ति करिबाटा तते केमिति पुण्य भलिया लागुछि तू जदि प्रकृत रे पितांको पुत्र हेइथिबु तू कोन करिवु तू बाद रचेबु बा कलह करिवु एवं का सहित कलह करिवो से सुग्रीव सहित पितृव्य माने कौन सान माने पितांकर सान भाई जी बा कका आमे जहाँ कहूँ तो सुग्रीव जे पितृव्य कहार अंगदर ता सहित से बादर अच्छे बा कलह करिकी आसीबो आउ कौन करिवो से सेना फेराई आनिबो सैन्य को फेरेकी बाहुड़ेकी नहीं आसीबो विहाय से बिहरी सागर जिणी जाई वर्तक स्वरूप धृत के टिहो कही जे विहायस माने कौन आकाश तो आकाश रे विहार करिकी किए सुख एवं सारण कौन करछंती वर्तकर रूप धारण करछंती एवं सागर को जिणी जाइछंती माने कौन सागर को पारी कर जाइछंती वर्तक स्वरूप माने गोटे बतकर रूप धारण करिकी आ केमती के टिहो कही माने के शब्द करिकी से माने सागर बा समुद्र को लंघिकी जाउछंती।